আরে আমার দইবরা ভাই আমার ভোক শোষ কଣ ভোক লাগলে দইবরা খাইবু শোষ লাগলে খাইলে দইবরা পানি পিକି ঘରେ ଶୋଇବୁ ଶୋଇ ବସିକି ମାସେ ଶୋଇ ତ ଟଙ୍କା 30,000 ଆଉ ଗଭର୍ଣ୍ଣମେଣ୍ଟ ଚାକିରି ଆମେ ଅଧିକା କମଉଛୁ। ଭାଇ ଭାଇ ଦହି ପାଣି ଅଛି ଅଛି କଣ ଏଇ ଆଚ୍ଛା ନିଅ ଭାଇ ନେବି କଣ ମୁଁ ପିଇ ସାରିଲିଣି ବୋଲେ ଭାଇ ଦହିର ସ୍ୱାଦ ଟିକେ ଅଲଗା କି କମ୍ପାନୀ ସାପ ସାପ ଭାଇ ସାପ ଦେବି କୁଛ ସାପ କେବେଠୁ କ୍ଷୀର ଦେଲାଣି ଆରେ ସାପ କ୍ଷୀର ଦେଇନି ଆରେ ତମେ ସାପ କମ୍ପାନୀର ଫିନାଇଲ ପିଇ ଦେଲ ସ୍ନେକ୍ ଫିନାଇଲ ପିନାଇଲ ଭାଇ ଭାଇ ମତେ ପିନାଇଲ ପିଇ ଦେଲ ଦେଲ ମୁଁ ତମକୁ ପିଇବି କଣ ତମେ ଆସିଲ ଅଧା ପିଇ ସାଇଲଣି ଭାଇ ଭାଇ ତାହେଲେ ମୁଁ ମରିଯିବି ସେଟା ମୁଁ ଜାଣିନି ତମ ପେଟ ଭିତରେ ବ୍ୟାକ୍ଟେରିଆ ମରିଯିବ ଆଉ ତମ ରକ୍ତର ରଙ୍ଗ ଧଳା ହେଇଯିବ। ସଣା ଦୋକାନୀ ତାହେଲେ ତୁ ଦୋକାନରେ ଫିନାଇଲ କାଇଁ ରଖିଛୁ ହଁ ତମ ଭଳିଆ କେତେଟା ଲୋକ ଆସି ଖାଇକି ଦୁନା ଫିଙ୍ଗି ଦେଇ ଯାଆନ୍ତି ନା ମଶା ମାଛି ହଉଛନ୍ତି କେମିତି ଯିବେ ଏଇ ଟିକେ ପକେଇଦେଲେ ମଶା ମାଛି ଯିବେ କିନ୍ତୁ ଗୋଟେ ଘୁଷୁରି ଆସିକି ଆଜି ଅଧା ପିଇ ଦେଲା ଦେଲ 120 ଟଙ୍କା ଦହିବରା ନା ଖାଇକି ତମ ଭାଗ୍ୟ ଭଲ ଦହିବରା ପଇସା ମୁଁ ଆଡ୍ କରିନି ପାଣି ପଇସା ବି ଆଡ୍ କରିନି ଆଉ ତମେ ଜାଣିଛ ମୁଁ କେତେ ଦୂର ଯାଇ ଫିନାଇଲ ନେଇକି ଆସୁଛି ଜିଏସଟି ପଇସା ବି ଆଡ୍ କରିଦେବି ନା।